ହରିଓମ୍। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ଆଦର୍ଶ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀର ପାଠ ଚାରିଟିକୁ ପଢ଼ିବା। ପାଠ 1, 2, 3 ପଢ଼ି ସାରିଲେଣି ତ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଭିଡ଼ିଓ ଦେଖିଦିଅନ୍ତୁ। ଆଜି ଆମେ ପାଠ 4ର ବିଷୟ ବିଜ୍ଞାନ। ପ୍ରଶ୍ନ ନମ୍ବର 1, କେଉଁ ବାଟେ ଶରୀରରୁ ଝାଳ ବାହାରେ? ଲୋମକୂପ। ଆମ ମୁହଁରେ କେତୋଟି ହାଡ଼ ଅଛି? ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର କାହାକୁ କୁହାଯାଏ? ବୃକକ୍। ଆମ ଶରୀରରେ କେତୋଟି ବୃକକ୍ ଅଛି? ଦୁଇଟି। ଦୁଧରୁ ମିଳୁଥିବା ଛେନା କେଉଁ ଜାତୀୟ ଖାଦ୍ୟସାର ଅଟେ? ସ୍ନେହସାର। ଆଳୁ, ଭାତ ଓ ରୁଟି କେଉଁ ଖାଦ୍ୟସାର ଅନ୍ତର୍ଗତ? ଶ୍ୱେତସାର। ମାଛ, ମାଂସ ଓ ଅଣ୍ଡା କେଉଁ ଜାତୀୟ ଖାଦ୍ୟ? ପୁଷ୍ଟିସାର। ଯାଦୁକାଛୁ କୁଣ୍ଡିଆ ମୁଖ୍ୟତଃ କିପରି ବ୍ୟାପିଥାଏ? ସ୍ପର୍ଶ ଦ୍ୱାରା। ହଇଜା ମୁଖ୍ୟତଃ କେଉଁ ମାଧ୍ୟମରେ ବ୍ୟାପିଥାଏ? ଜଳ ଦ୍ୱାରା। ରକ୍ତହୀନତା, ଗୋଡ଼ ହାତ ଜଳାପୋଡ଼ା ପାଇଁ କେଉଁ ଖାଦ୍ୟସାର ଖାଇବା ଦରକାର? Vitamin B. ଶ୍ୱାସ ରୋଗ କାହା ଦ୍ୱାରା ହୋଇଥାଏ? ଭୂତାଣୁ। କେଉଁ ଜ୍ୱର ହେଲେ ସର୍ବଦା ଉତ୍ତାପ ରହେ? ଟାଇଫଏଡ୍। କେଉଁ ଜ୍ୱର ହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଶରୀରରେ ଉତ୍ତାପ ଆସେ? ମ୍ୟାଲେରିଆ। କେଉଁ ପ୍ରାଣୀର ଆଖି ଶରୀର ତୁଳନାରେ ବହୁତ ଛୋଟ? ହାତୀ। ଅନେକ ଉଚ୍ଚରେ ଉଡ଼ି ମଧ୍ୟ ତଳେ ପଡ଼ିଥିବା ସୋରିଷକୁ କେଉଁ ପକ୍ଷୀ ଠାବ କରିପାରେ? ପାରା। ଡେଣା ନ ଥିବା ପକ୍ଷୀ କିଏ? ମୟୂର। କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଏ? ରାଣୀ ମହୁମାଛି। ଓଡ଼ିଶାର କେଉଁ ସ୍ଥାନକୁ ପକ୍ଷୀ ଆଶ୍ରୟସ୍ଥଳୀ ରୂପେ ଘୋଷଣା କରାଯାଇଛି? ଚିଲିକା। କେଉଁ ଦେଶର ଜାତୀୟ ଚିହ୍ନ ବାଲ୍ଡ ଇଗଲ୍ ପକ୍ଷୀ? United state. ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ରାକେଶ ଶର୍ମା। ବାୟୁମଣ୍ଡଳରେ ଅମ୍ଳଜାନ କେତେ ଭାଗ ରହିଛି? ଶତକଡ଼ା 20.95 ଭାଗ। ବଲ୍ ପେନ୍ର ଉଦ୍ଭାବକ କିଏ? ଜନ୍ ଜେ ଲାଇଡ୍। ସିମେଣ୍ଟ କେବେ ଉଦ୍ଭାବନ କରାଯାଇଥିଲା? 1824 ମସିହା। ସମୁଦ୍ର ବୁଡ଼ାଳିମାନେ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ହିଲିୟମ୍ ଓ ଅମ୍ଳଜାନ ମିଶ୍ରଣ। ବିଦ୍ୟୁତ୍ ବ୍ୟାଟେରୀ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ବ୍ଲେଜ୍ ପାସ୍କାଲ। ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ହାନ୍ସ ଲିପୋରେସ୍। ଡାକ ଟିକେଟ୍ କିଏ ଉଦ୍ଭାବନ କରିଥିଲେ? ରାଓଲ୍ୟାଣ୍ଡ ହିଲ୍। ଭାରତ କିଏ ଆବିଷ୍କାର କରିଥିଲେ? ଭାସ୍କୋ ଡା ଗାମା। ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ୱିଲହେମ୍ କନରାଡ୍ ରଏଣ୍ଟଜେନ୍। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? କପରନିକସ୍। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ଶୂନର ଆବିଷ୍କାର କେଉଁ ଭାରତୀୟ ବୈଜ୍ଞାନିକ କରିଥିଲେ? ବ୍ରହ୍ମଗୁପ୍ତ। ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ମାର୍ଟିନ୍ କୁପର। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।